ଯାଉଛି ଆଜି ତାଙ୍କୁ ପଚାରେ ସେ କ'ଣ ଖାଇବେ। କ'ଣ ଖାଇବା ଆଜି? ଯାହା କରିବ ଖାଇବା। ଦେଶୀ ଫିସ୍ ଅଛି ଖାଇବୁ? ଦେଶୀ ମାଛ। ହଁ, ଦେଶୀ କୋଉ ମାଛ? କୋଉଠୁ ଆସିଲା ହଉ, ତମେ ଯଦି କରିପାରିବ କରିକି ଦେଖା। ଓକେ। ଦେଖି ଯେମିତି ଫୁଲ ପାଇଁ ଘର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗେଳା। ହୃଦୟର ହରିଣୀ ହାଏ ତର ଚାହାଣି, ପାୟା ମୋର ମନ ଭମରା। ଝୁମୁରା ସୁମୁରା ହାଜି ଗାଲା ରେ